ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ଚଳାଚଳରେ ଅନିୟମିତତା, କେତେବେଳେ ବିମାନ ବିଳମ୍ବରେ ଆସୁଛି ତ କେବେ ବିମାନ ବାତିଲ କରାଯାଉଛି, ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିମାନ ବନ୍ଦରରେ ରନୱେ ଦେଖିବା ପାଇଁ ବ୍ୟବହୃତ ଯନ୍ତ୍ର ଆଇଏଲଏସ୍ ନଥିବାରୁ ଏଭଳି ସମସ୍ୟା ଦେଖାଯାଉଥିବା କୁହାଯାଉଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସେପ୍ଟେମ୍ବର 2018 ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରାଗଲା। ପ୍ରଥମେ ଏୟାର ଓଡ଼ିଶା ପକ୍ଷରୁ ବିମାନ ଉଡ଼ିଲା, କିଛିଦିନ ପରେ ଏଠାରେ ବିମାନ ସେବା ବନ୍ଦ ହେଲା। ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ଆନ୍ଦୋଳନ ପରେ ଗତ ମାର୍ଚ୍ଚ 31 ତାରିଖରୁ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର 3ଟି ସହରକୁ ଓ ଜୁନ 5ରୁ ଆଲାଏନ୍ସ ଏୟାର ପକ୍ଷରୁ ଭୁବନେଶ୍ୱର ଓ ରାୟପୁର ମଧ୍ୟରେ ବି ବିମାନ ସେବା ଆରମ୍ଭ ହେଲା। କିଛିଦିନ ହେଲା ସ୍ପାଇସ୍ ଜେଟ୍ ବିମାନର କୋଲକାତାରୁ ଝାରସୁଗୁଡ଼ା ଓ ହାଇଦ୍ରାବାଦ ବିମାନ ଚଳାଚଳରେ ଅନିୟମିତତା ଦେଖାଦେଉଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ସ୍ପାଇସ୍ ଜେଟ୍ରେ ଝାରସୁଗୁଡ଼ାରୁ ମୋତେ ହାଇଦ୍ରାବାଦକୁ ଯିବାର ଥିଲା, ତ ସେମାନେ ମୋତେ 4 ବଜେ କହିଥିଲେ, 4 ବଜେରୁ 6 ପର୍ଯ୍ୟନ୍ତ ତୁମେ ପହଞ୍ଚିଯିବ ବୋଲିକି। 4 ବଜେରୁ ନେଇକି କହିଲେ, ତାପରେ 6 ବଜେ ଗାଡ଼ି, 6 ବଜେ ଫ୍ଲାଇଟ୍ ଅଛି, 6ନୁ ଫେର କହିଲେ 8 ବଜେ, 8ନୁ ଫେର କହିଲେ ତାପରେ ୱେଦର ଖରାପ ଅଛି, ସେଥିପାଇଁ ଆମେ କ୍ୟାନସଲ୍ କରୁଛୁ ବୋଲିକିରି। ଏବେ ମୁଁ ମୋର ଫ୍ୟୁଚର୍ ଉପରେ ମୁଁ ନେଇକରି କାଣା କରିବି ଯଦି ମୁଁ ଏକ୍ଜାମ୍ଟା ନେଇଦେଇପାରିଲି ବୋଲେ। ସେପ୍ଟେମ୍ବର 22ରେ ଯେଉଁ ଆରମ୍ଭ ହୋଇଥିଲା ବିମାନ ସେବା, ସେ ବିମାନ ସେବା ଆରମ୍ଭ ହେଲା ପରେ କିଛି ଦିନ ମାତ୍ର ଚାଲିଲା, ତାପରେ ପୁଣି ବନ୍ଦ ହୋଇଗଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ବର୍ତ୍ତମାନ ଯେଉଁ ନୂଆ କମ୍ପାନୀ ନେଇଛି ଏ ଦାୟିତ୍ୱ, ତେଣୁ ସେ ବି ବର୍ତ୍ତମାନ ପାଇଁ ଯେଉଁ ସମୟ ଦେଇଛନ୍ତି ସେ ସମୟ ନିର୍ଘଣ୍ଟରେ କୌଣସି ମାନେ ସ୍ଥିରତା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ସେ ଉପଯୁକ୍ତ ସମୟ ଜାଣିପାରୁନାହାନ୍ତି ସେମାନେ, କେଉଁ ସମୟରେ କେଉଁ ଗାଡ଼ି କେଉଁ ବିମାନ ଯିବ ସେ ବିଷୟରେ କିଛି ସୂଚନା ମଧ୍ୟ ସେମାନେ ପାଇପାରୁନାହାନ୍ତି। ଝାରସୁଗୁଡ଼ାରୁ ବାରମ୍ବାର ଏୟାର ଲାଇନ୍ସ ପକ୍ଷରୁ ସଠିକ୍ ସେବା ଯୋଗାଇ ଦିଆଯାଉନଥିବାରୁ ଯାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସେହିପରି ବିମାନ ବନ୍ଦରରେ ଖରାପ ପାଗରେ ରନୱେ ଦେଖିବା ପାଇଁ ବ୍ୟବହୃତ ଯନ୍ତ୍ର ଆଇଏଲଏସ୍ ଇନ୍ଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ଏଠାରେ ନାହିଁ, ଫଳରେ ସମସ୍ୟା ହେଉଥିବା କୁହାଯାଉଛି। ଯାହା ଜାନା ଆଟେଣ୍ଡ କରନା କ୍ୟାନସଲେନ୍ସ ତ ବହୁତ ପ୍ରୋବ୍ଲେମ୍ ହେ, କ୍ୟାନସଲେନ୍ସ ସେ କେସେ କରେଗା ଆଦମୀ, ସଡନ୍ ଆଗେ କୁଛ ପ୍ରୋଗ୍ରାମ ହେ ତ ନାହିଁ ପହଞ୍ଚ ପାଏ, ମିଟିଂ ହେ ନାହିଁ ପହଞ୍ଚ ପାଏ, ଇଣ୍ଟରଭ୍ୟୁ କିସି କଥା ନାହିଁ ପହଞ୍ଚ ପାଏ, କିସି କୋ ଜବ୍ ଜଏନ୍ କରନା ହେ, ତ କାଫି ମୁସ୍କିଲ ହେତା ବି, ନେକ୍ସଟ ଫ୍ଲାଇଟ୍ ମେ ଟିକେଟ୍ ନାହିଁ ମିଲତା ହେ, ତ ଟାଇମଲି ଦେନା ଚାହିଏ, ମେଣ୍ଟେନ୍ କରନା ଚାହିଏ, ଯେଉଁ ବୁକିଂ ହେ ଟିକେଟ୍ କାଫି ପରେଶାନ ହେତେ ହେ। ଯାତ୍ରୀଙ୍କର ବାସିବା କମିଯିବ, ଭରସା ତୁଟିଯିବ, କାରଣ କାହାକୁ କେଉଁ ମେଡ଼ିକାଲ କାମ ଥିବ, କାହାର କେଉଁ ଇଣ୍ଟରଭ୍ୟୁ ଥିବ, କାହାର ଚାକିରି କାମ ଥିବ, କାହାର ଜରୁରୀ ଭାବରେ କନେକ୍ଟିଂ ଫ୍ଲାଇଟ୍ ଥିବ ଦେଶ ବିଦେଶକୁ ଯିବା ପାଇଁ। ୟାକୁ ଯଦି ଆମେ ଭଲ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ, ତାକୁ ଠିକ୍ ଭାବରେ ପରିଚାଳନା କରିବାକୁ ଚାହୁଁଛୁ, ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆଇଏଲଏସ୍ ନିଶ୍ଚିତ ଭାବରେ ଶୀଘ୍ର ଏଥିରେ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।